ଟି-20 ୱାର୍ଲଡ କପ୍ 2022 ଭାରତକୁ ଗୋଟିଏ ଭଲ ଖବର ସାମ୍ନାକୁ ଆସିଛି। ସେମିଫାଇନାଲ ଖେଳିବା ପୂର୍ବରୁ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନଙ୍କୁ ଗୋଡ଼ରେ ଚୋଟ ଲାଗିବା କାରଣରୁ ଟିମ୍ରୁ ବାଦ୍ ପଡ଼ିଛନ୍ତି। ଭାରତ ବନାମ ଇଂଲଣ୍ଡ ସେମିଫାଇନାଲ ପୂର୍ବରୁ ଜସ୍ ବଟଲର ଟିମ୍କୁ ଏକ ଖରାପ ଖବର ସାମ୍ନାକୁ ଆସିଲା। ଇଂଲଣ୍ଡ ଟିମ୍ର ଷ୍ଟାର ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନ ଗୋଡ଼ରେ ଚୋଟ ଲାଗିବା କାରଣରୁ ସେ ଏହି ମ୍ୟାଚ୍ ଖେଳିପାରିବେନି ବୋଲି କହିଛନ୍ତି। ମୋଇନ ଅଲି କହିଥିଲେ, ଭାରତର ଇଂଲଣ୍ଡର ମଧ୍ୟରେ ଟି-20 ୱାର୍ଲଡ କପ୍ 2022 କା ସେମିଫାଇନାଲ 10 ନଭେମ୍ବର ଏଡିଲେଡ୍ ଷ୍ଟାଡିୟମରେ ଖେଳାଯିବ। ଏହି ଖେଳରେ ଇଂଲଣ୍ଡର ଲେଫ୍ଟ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଡେଭିଡ୍ ମଲାନ ଖେଳି ପାରୁନଥିବାରୁ ଇଂଲଣ୍ଡର ପୁରା ମୁସ୍କିଲରେ ପଡ଼ିଯିବ ବୋଲି ମୋଇନ ଅଲି କହିଛନ୍ତି। ମୋଇନ ଅଲି ଏ କଥାକୁ ନେଇ ଭାରତ ବିପକ୍ଷରେ ସେମିଫାଇନାଲ ଖେଳିବାର ବିସିସିଆଇ କମିଟି ସହ କଥା ହୋଇଥିଲେ। ମୋଇନ ଅଲି ଇଂଲଣ୍ଡର ଅଣ୍ଡରଗ୍ରାଉଣ୍ଡ ଷ୍ଟାଡିୟମରେ ନେଇ ମଧ୍ୟ ଭାରତ ଟିମ୍କୁ ପ୍ରଶଂସା ମଧ୍ୟ କରିଥିଲେ। ସେ କହିଥିଲେ ଯେ, ଟିମ୍ ଇଣ୍ଡିଆ ଗୋଟିଏ ବର୍ଷ ପୂର୍ବରୁ ବଡ଼ ଖତରନାକ ଇନିଂସ ଖେଳିଥିଲା। ଏବେ ବି ମଧ୍ୟ ଗତ ବର୍ଷ ଅପେକ୍ଷା ତା'ଠାରୁ ବହୁତ ଖତରନାକ ଇନିଂସ ଖେଳୁଛି। ମୋଇନ ଅଲି ନିଜ ଟିମ୍କୁ ମଧ୍ୟ କହିଥିଲେ, ଆମେ ଯେତେ ବି ଖେଳୁ ଭାରତଠାରୁ ଗୋଟିଏ ପାଦରେ ପଛେ। ସେଇଥିପାଇଁ ସେମିଫାଇନାଲରେ ଆମେ ଜଗି ରହି ଖେଳିବା ଦରକାର ବୋଲି ମୋଇନ ଅଲି ନିଜ ଟିମ୍କୁ କହିଥିଲେ। ଭାରତ ହେଉଛି ଏକ ବିଶାଳ, କାହିଁକିନା ଭାରତରେ 4 ଜଣ ଖତରନାକ ବ୍ୟାଟ୍ସମ୍ୟାନ୍ ଅଛନ୍ତି: ରୋହିତ ଶର୍ମା, କେଏଲ ରାହୁଲ, ବିରାଟ କୋହଲି, ସୂର୍ଯ୍ୟକୁମାର ୟାଦବ। ସେମାନଙ୍କ ଠାରୁ ଜିତିବା ବଡ଼ ଭୟଙ୍କର ବୋଲି ମଧ୍ୟ କହିଥିଲେ। ସେ ଏହା ମଧ୍ୟ କହିଥିଲେ, ବିଶ୍ୱକପ୍ ସୂର୍ଯ୍ୟ କୁମାର ୟାଦବ ଝଡ଼ ବିଶ୍ୱ ରୂପେ ଇନିଂସ ଖେଳୁଛନ୍ତି। ଧୂଆଁଧାର ବ୍ୟାଟିଂ କରୁଛନ୍ତି। ସୂର୍ଯ୍ୟ କୁମାର ବୋଲରଙ୍କ ନିସ୍ତାର ନାହିଁ। ସୂର୍ଯ୍ୟ କୁମାରଙ୍କର ଖେଳୁଆ ଅଡ଼ୁଆ ଷ୍ଟାଇଲ ବ୍ୟାଟିଂ ଦେଖି ବୋଲରଙ୍କ ମାନେ ମଧ୍ୟ ବୋଲିଂ କରିବାକୁ ଡରୁଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣମାନେ ସୂର୍ଯ୍ୟ କୁମାର ୟାଦବଙ୍କୁ ପସନ୍ଦ କରୁଥିବେ, ତାଙ୍କ ପାଇଁ ଗୋଟେ ଲାଇକ୍ କରିଦେବା। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି।